କରିଛନ୍ତି। ଆଗରୁ କହିଥିଲେ ମାଗଣା ଘର ଦେବେ, ଏବେ ଗୋଟେ ମୋ ଘର ସ୍କିମ୍, ଗରିବ ଆଦିବାସୀ ଜମି ପଟ୍ଟା ରଖିବେ, ବନ୍ଧକ ପଟ୍ଟା ବନ୍ଧକ ରଖିବେ, ପଟ୍ଟା ଜମି ପଟ୍ଟାକୁ ବନ୍ଧକ ରଖିକି ଦେବେ। ତା ଦେହରେ ଆଦିବାସୀ ବି ଅଛନ୍ତି, କିନ୍ତୁ ନିୟମ କହୁଛି ଯେ ଆଦିବାସୀଙ୍କ ପଟ୍ଟା ବନ୍ଧକ ରଖାଯାଇ ପାରିବନି। କେମିତି ସେ ନିୟମ ଥାଉ ନଥାଉ, ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଗରିବ ଖଟିଖିଆ ମୂଲିଆ ନିପଟ ଗରିବ ଲୋକ ଗୋଟେ ବଢ଼ିଆ ଯୋଜନା। ହଏ ନରେନ୍ଦ୍ର ମୋଦି, ତୁମକୁ ଆମ ସରକାରଙ୍କ ତରଫରୁ, ଓଡ଼ିଶା ସରକାର ତରଫରୁ ଦାବି କରାଗଲା, ଆବାସ ଯୋଜନା ଆମ ପ୍ରାପ୍ୟ 24,000, ତେବେ ଦେଲ 9,000। କ'ଣ ପାଇଁ ଦୟା? ଆରେ ଦୟାରେ ଦେଉଛ? ତାକୁ ମୁକାବିଲା କରିବା ପାଇଁ ନବୀନ ପଟ୍ଟନାୟକ କ୍ୟାବିନେଟ୍ ଯେଉଁ କରିଛନ୍ତି, ଗାଁରେ ଦେବେ ଘର, ଜମି ବନ୍ଧା ପକେଇବେ, କିଛି ଅସୁବିଧା ନାହିଁ। ବିଜୁ ପକ୍କା ତ ମାଗଣା ଦେବେ କହିଥିଲେ। ମୁଁ ତ କହୁଛି, ବିଜୁ ପକ୍କା ଘର ଭଳିଆ କରିବନି ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ତମରି ଲୋକକୁ ଦେଲ, ଗୋଟାଏ କେହି ଜନସାଧାରଣ ପାଇନାହାନ୍ତି। କାଳିଆ ଯୋଜନା ତମରି ଲୋକକୁ ଦେଲ, ବିଜୁ ବାହିନୀ ତମରି ଟୋକାଙ୍କୁ ଦେଲ, ଚପଲ ତମରି ମହିଳାଙ୍କୁ ଦେଲ, ପିଠା ତମରି ପିଲାଙ୍କୁ ଦେଲ, ମହିଳାଙ୍କୁ। 92 ଭାଗେ ଗରିବ ଲୋକ ପାଇନାହାନ୍ତି ଓଡ଼ିଶାର ସହରରେ ଏବଂ ଗାଁ ଗହଳିରେ, ଆଦିବାସୀ ହରିଜନଠୁ ଆରମ୍ଭ କରି। ଏଥିରେ ଆଉ ସେଭଳିଆ କରିବନି। କାଳିଆ ଯୋଜନା ଭଳିଆ ତମରି ଲୋକକୁ ଦେବନି, ଯାହାର ଜମି ବାଡ଼ି ଘର ଦ୍ୱାର ସବୁ ଅଛି। ଆବାସ ଯୋଜନା ଯେମିତି ତମ ଲୋକକୁ ଦେଲ, ବିଜୁ ପକ୍କାର ଜମି ବାଡ଼ି ଘର ଦ୍ୱାର ଟିଭି ସବୁ ଅଛି ତାଙ୍କୁ ଦେଲ, ସେଭଳିଆ କରନି। ଏ ଗରିବ ଲୋକଙ୍କୁ ଦିଅ, ଖଟିକିଆ ମୂଲିଆ ଯାହାର ଘର ନାହିଁ ଦିଅ, ଯେ ରହିପାରୁନି ସ୍କୁଲ ବାରଣ୍ଡାରେ, ସ୍କୁଲ କଲେଜ ବାରଣ୍ଡାରେ, ମନ୍ଦିରରେ ରହିଛନ୍ତି, ତାଙ୍କୁ ଦିଅ, ତାହେଲେ ଖୁବ୍ ଭଲ ହବ। ଆବାସରେ ଯୋଉଟା ମାଗଣା ଘର ଦିଆଯାଉଥିଲା, ଏ ନୂଆ ସ୍କିମ୍ରେ ଗରିବ ମାନେ ତାଙ୍କ ଜମି ପଟ୍ଟା ବନ୍ଧକ ରଖିଲେ ଯାଇ ବ୍ୟାଙ୍କରେ ସେ ବନ୍ଧକ ପକାନ୍ତୁ, ବରଂ ଯେଉଁ ଖଣ୍ଡିଆ ଘରେ ଯେଉଁ ବର୍ଷା ଶୀତ କାକରରେ କଷ୍ଟ ଭାବୁଛନ୍ତି, ଘର ଖଣ୍ଡ ବନ୍ଧା ପଡ଼ୁ, ବରଂ ସରକାର ତୁରନ୍ତ ଦେଇ ଛାତ ଘୋଡ଼େଇ ଦେଇକି ରଖିଦିଅନ୍ତୁ, ପକ୍କା ଘର କରିଦିଅନ୍ତୁ। ମୁଁ ନିବେଦନ କରୁଛି ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ପ୍ରଦୀପ ମାଝୀ, ପ୍ରଦୀପ ଜେନା, ଆମର ପାଣ୍ଡିଆନ, ତୁରନ୍ତ ସେ ଆଦିବାସୀ ହଉ, ହରିଜନ ହଉ, ସବର୍ଣ୍ଣ ହଉ, ଏଇ ସ୍କିମ୍ରେ ବନ୍ଧା ପକା ବରଂ ପକ୍କା ଘର କରିଦିଅ, ଲୋକେ ବଞ୍ଚିଯାଆନ୍ତୁ।